କେଉଁ ପ୍ରାଣୀ ଅତ୍ୟଧିକ ଭୋକ ଲାଗିଲେ ନିଜ ଶରୀରକୁ ନିଜେ ଖାଇବାକୁ ଲାଗେ? ଅପସନ ଏ ସାପ, ଅପସନ ବି ବିଛା, ଅପସନ ସି ମୂଷା, ଅପସନ ଡି ବେଙ୍ଗ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ ସି ମୂଷା। ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ପକ୍ଷୀ କେବଳ ନୀଳ ରଙ୍ଗକୁ ହିଁ ଦେଖିପାରେ? ଅପସନ ଏ ଶୁଆ, ଅପସନ ବି ପେଚା, ଅପସନ ସି ପାରା, ଅପସନ ଡି ବାଦୁଡି। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ ବି ପେଚା। ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ ହେଉଛି, ଲେମ୍ବୁ ପାଣି ପିଇବା ଦ୍ୱାରା କେଉଁ ସ୍ୱାସ୍ଥ୍ୟ ସମସ୍ୟା ଶୀଘ୍ର ଭଲ ହୋଇଥାଏ? ଅପସନ ଏ କୋଷ୍ଠକାଠିନ୍ୟ, ଅପସନ ବି କ୍ୟାନ୍ସର, ଅପସନ ସି କିଡନୀ ଷ୍ଟୋନ, ଅପସନ ଡି ଡେଙ୍ଗୁ। ଆପଣ କଣ ଏହି ପ୍ରଶ୍ନର ଉତ୍ତରଟି ଜାଣିଛନ୍ତି? ଯଦି ଜାଣିଛନ୍ତି ତେବେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ପାଇଁ ଟାଇମ ଷ୍ଟାର୍ଟ ଏବେଠାରୁ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ ଏ କୋଷ୍ଠକାଠିନ୍ୟ। ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନଟି ହେଉଛି, କେଉଁ ନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଏ? ଅପସନ ଏ ବୈତରଣୀ, ଅପସନ ବି ବ୍ରାହ୍ମଣୀ, ଅପସନ ସି ମହାନଦୀ, ଅପସନ ଡି ଋଷିକୂଲ୍ୟା। ଆପଣଙ୍କୁ ଯଦି ଏହି ପ୍ରଶ୍ନର ଉତ୍ତରଟି ଜଣାଅଛି ତେବେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ପାଇଁ ଟାଇମ ଷ୍ଟାର୍ଟ ଏବେଠାରୁ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ ସି ମହାନଦୀ। ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ ହେଉଛି, କେଉଁ ଦେଶରେ କେବଳ 27 ଜଣ ଲୋକ ବାସ କରନ୍ତି? ଅପସନ ଏ ସିଲାଣ୍ଡ, ଅପସନ ବି ଭାଟିକାନ ସିଟି, ଅପସନ ସି ମୋନାକୋ, ଅପସନ ଡି ସାନ ମାରିନୋ। ଆପଣଙ୍କ ପାଇଁ ଟାଇମ ଷ୍ଟାର୍ଟ ଏବେଠାରୁ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ ଏ ସିଲାଣ୍ଡ। ଏମିତିକା ଜିକେ ଭିଡିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।